ବି ଗଲା ରୁକୁଣ ରଥର ଚକା ହାତୀ ତଳକୁ ଖସିଗଲା ରଥ ମଝି ସଡ଼କରେ ଅଟକିଲେ ପ୍ରଭୁ ଲିଙ୍ଗରାଜ ଅଶୋକାଷ୍ଟମୀ ରଥଯାତ୍ରା ସୁରୁଖୁରୁରେ ଆରମ୍ଭ ହୋଇଥିବା ବେଳେ ଘଟିଛି ବିରାଟ ଅଘଟଣ ନିମ୍ନମାନର ରାସ୍ତା କାମ ଯୋଗୁଁ ହଟହଟା ହୋଇଛନ୍ତି ଠାକୁରେ ପ୍ରଥମ ଦିନ ରଥ ତିନିମୁଣ୍ଡିଆ ପାଖରେ ଅଟକିଥିଲା ହେଲେ ରାମ ନବମୀ ତିଥିରେ ରଥ ଟଣା ବେଳେ ରୁକୁଣା ରଥ ପିଚୁ ସଡ଼କରେ ଫସି ଯାଇଥିଲା ନୂଆକରି ପିଚୁ ହୋଇଥିବାରୁ ରଥର ଭାର ସହିପାରିନଥିଲା ସଡ଼କ ଗଡ଼ ଗଡ଼ ଶବ୍ଦ କରି ରଥ ଚାଲୁଥିବା ବେଳେ ହଠାତ୍ ରଥ ବ୍ରେକ୍ ସମ୍ଭାଳି ନଥିଲା ମହାରଣା ସେବକମାନେ ରଥ ଅଟକାଇବା ବେଳକୁ ରଥ ଚକ ବ୍ରେକ୍ ଭାଙ୍ଗି ଯାଇଥିଲା ଆଉ କାଠ ବ୍ରେକ୍ ସହ ଦବି ଯାଇଥିଲା ରଥ ଫଳରେ ଦ୍ୱିତୀୟ ଦିନ ମଧ୍ୟ ଦିଅଁ ରାମେଶ୍ୱର ବିଜେ କରିପାରିନଥିଲେ ଶେଷ ଖବର ସୁଦ୍ଧା ରୁକୁଣା ରଥ ସାରୁ କିଆରୀ ପାଖେ ଅଟକି ରହିଛି ରେଳବାଇ ଜ୍ୟାକ୍ ଲଗାଇ ଚକ ଉଠାଇବା ପରେ ରଥ ଗଡ଼ିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି ଆଜି ତିନିଟାରେ ପୁଣି ଥରେ ରଥ ଟଣା ହେବ ତେବେ ନିମ୍ନମାନର ରାସ୍ତା କାମ ପାଇଁ କିଏ ଦାୟୀ ରହିବ ତାହା ଦେଖିବାକୁ ବାକି ରହିଲା ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍